ସମସ୍ତଙ୍କୁ ମୋର ନମସ୍କାର ଆଜି ମଧ୍ୟ ଆପଣମାନଙ୍କ ନିକଟକୁ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟର ଭିଡ଼ିଓ ନେଇ ଆସିଅଛି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଯେଉଁମାନେ ପ୍ରଥମ ଥର ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଦେଖୁଛନ୍ତି ବା ଆସିଛନ୍ତି ଲାଇକ୍ ସେୟାର୍ ସବସ୍କ୍ରାଇବ୍ କରିଦିଅନ୍ତୁ ଯଦ୍ଵାରା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଯେପରି ଆପଣମାନଙ୍କ ନିକଟରେ ପହଞ୍ଚିପାରିବ ଆଜି ମଧ୍ୟ ମୁଁ ଆପଣମାନଙ୍କ ନିକଟକୁ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଲୋଚନା କରିବାକୁ ଯାଉଛି ଆଜିର ଆଲୋଚ୍ୟର ବିଷୟଟି ହେଲା ଯୀଶୁଙ୍କର ବାର ଜଣ ଶିଷ୍ୟମାନଙ୍କ ଉପରେ ଯୀଶୁ ଯେତେବେଳେ ଏଇ ଜଗତରେ ସେବା କାର୍ଯ୍ୟ ଆରମ୍ଭ କଲେ ସେହି ସମୟରେ ସେ ବାର ଜଣ ଶିଷ୍ୟମାନଙ୍କୁ ମନୋନୀତ କଲେ ଯେପରି ସେମାନେ ଯିଶୁଙ୍କର ସେବା କାର୍ଯ୍ୟରେ ତାଙ୍କ ସହିତ ରହିବେ ଏବଂ ତାଙ୍କ ପରେ ଯେପରି ସେବା କାର୍ଯ୍ୟକୁ ଆଗକୁ ନେଇପାରିବେ ଚାଲନ୍ତୁ ଆମେ ନେଇ ଏହି ପ୍ରସଙ୍ଗ ଉପରେ ଆଲୋଚନା କରିବା ଶିଷ୍ୟ ଶବ୍ଦ ବାଇବେଲରେ କେବଳ ସୁସମାଚାର ଏବଂ ପ୍ରେରିତ ପୁସ୍ତକରେ ଦେଖିବାକୁ ମିଳିଥାଏ ଶିଷ୍ୟ ଶବ୍ଦ ସର୍ବବୃହତ୍ ଅର୍ଥରେ ଏହା କେବଳ ସେଇମାନଙ୍କୁ ବୁଝାଏ ଯେଉଁମାନେ କେବଳ ବିଶ୍ପାସରେ ନୁହେଁ ବରଂ ଜୀବନରେ କାହାର ଶିକ୍ଷା ଗ୍ରହଣ କରନ୍ତି ଏହିପରି ଭାବରେ ବାପ୍ତିଯକ ଯୌହନଙ୍କର ଶିଷ୍ୟମାନେ ସେହିପରି ଫାରୋସୀମାନଙ୍କର ମଧ୍ୟ ଶିଷ୍ୟମାନେ ଏବଂ ମୌସାଙ୍କର ମଧ୍ୟ ଶିଷ୍ୟମାନେ ଶିଷ୍ୟ ଶବ୍ଦ କିନ୍ତୁ ଏହାର ସବୁଠାରୁ ସାଧାରଣ ବ୍ୟବହାର ହେଉଛି ଯୀଶୁଙ୍କର ଅନୁଗାମୀମାନଙ୍କୁ ବୁଝାଏ ସୁସମାଚାରରେ ଖ୍ରୀଷ୍ଟଙ୍କ ଅନୁଗାମୀ ମାନଙ୍କୁ ଏହା ହେଉଛି ଏକମାତ୍ର ନାମ ବିଶେଷ କରି ବାର ଜଣ ପ୍ରେରିତ ସେତେବେଳେ ସେମାନଙ୍କୁ କେବଳ ଶିଷ୍ୟ କୁହାଯାଉଥିଲା କିନ୍ତୁ ପ୍ରେରିତ ପୁସ୍ତକରେ ଯୀଶୁଙ୍କର ମୃତ୍ୟୁ ପରେ ଶିଷ୍ୟମାନେ ଯେଉଁମାନେ ତାଙ୍କୁ ଖ୍ରୀଷ୍ଟ ବୋଲି ସ୍ୱୀକାର କଲେ ବର୍ତ୍ତମାନ ମଧ୍ୟ ଯିଏ ତାହାଙ୍କ ଶିକ୍ଷାକୁ ବିଶ୍ୱାସ କରେ ତାଙ୍କ ବଳିଦାନ ଉପରେ ନିର୍ଭର କରେ ଏବଂ ତାଙ୍କ ଆଦର୍ଶକୁ ଅନୁସରଣ କରେ ତାଙ୍କୁ ମଧ୍ୟ ଶିଷ୍ୟ କୁହାଯାଏ ଯୀଶୁଙ୍କ ଦ୍ୱାରା ମନୋନୀତ ବାର ଜଣ ଶିଷ୍ୟଙ୍କ ମଧ୍ୟରୁ ଏହି ଶବ୍ଦ ଅନ୍ୟମାନଙ୍କ ପାଇଁ ମଧ୍ୟ ପ୍ରଯୁଜ୍ୟ ବିଶେଷ କରି ପାଉଲ ଯିଏ ଯୀଶୁଙ୍କର ମୃତ୍ୟୁର କିଛି ବର୍ଷ ପରେ ଖ୍ରୀଷ୍ଟଙ୍କୁ ଗ୍ରହଣ କରିଥିଲେ ଲୋକ ତାର ଛଅ ପର୍ବର ବାର ପଦରୁ ତେର ପଦ ମଧ୍ୟରେ ଆମେ ଦେଖିବାକୁ ପାରୁଛୁ ସେଠାରେ ଏପରି ଲେଖାଅଛି ସେହି ସମୟରେ ସେଦିନେ ପ୍ରାର୍ଥନା କରିବା ନିମନ୍ତେ ପର୍ବତକୁ ବାହାରି ଯାଇ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରୁ କରୁ ସମସ୍ତ ରାତ୍ରି ଯାପନ କଲେ ପ୍ରଭାତ ହୁଅନ୍ତେ ସେ ଆପଣା ଶିଷ୍ୟମାନଙ୍କ ପାଖକୁ ଡାକି ସେମାନଙ୍କ ମଧ୍ୟରୁ ଦ୍ୱାଦଶ ଜଣଙ୍କୁ ମନୋନୀତ କଲେ ସେ ସେମାନଙ୍କୁ ମଧ୍ୟ ପ୍ରେରିତ ନାମ ଦେଲେ ଏଠାରେ ମାନେ ଦେଖୁଛୁ ସର୍ବପ୍ରଥମେ ସେମାନଙ୍କୁ ଶିଷ୍ୟ ନାମରେ ଆଖ୍ୟା ଦିଆଗଲା ତାପରେ ଏଇ ବାକ୍ୟରେ ମାନେ ଦେଖୁଛୁ କି ଶିଷ୍ୟମାନଙ୍କୁ ଯୀଶୁ ଡାକି ସେମାନଙ୍କୁ ପ୍ରେରିତ ନାମ ମଧ୍ୟ ଦେଲେ ବାର ଜଣ ବ୍ୟକ୍ତି ଯୀଶୁଙ୍କର ଶିଷ୍ୟ ହେବାକୁ ଆହ୍ୱାନ ପ୍ରାପ୍ତ ହେଲେ ସେମାନେ ଜିହୁଦୀ ଅଶିକ୍ଷିତ ସାଧାରଣ ଲୋକ ଏବଂ ସରଳ ବିଶ୍ୱାସ ବ୍ୟକ୍ତି ଥିଲେ ଯେଉଁମାନେ ଖ୍ରୀଷ୍ଟଙ୍କର ଅନୁଗାମୀ ହେବା ପାଇଁ ସବୁ କିଛି ତ୍ୟାଗ କରିଦେଲେ ଆସନ୍ତୁ ଆମେ ନେଇ ସେଇ ବାର ଜଣ ଶିଷ୍ୟମାନଙ୍କ ଉପରେ ଆଲୋଚନା କରିବା ସର୍ବପ୍ରଥମେ ପିତର ପିତର ବେଦ ଚାହିଦାରେ ଜନ୍ମ ହୋଇଥିଲେ ଆଉ ସେ ମତ୍ସ୍ୟ ଜୀବି ଥିବେ ଏବଂ ଯାକବହନଙ୍କ ସହିତ କାମ କରୁଥିଲେ ପିତର ବାର ଜଣ ଶିଷ୍ୟମାନଙ୍କ ମଧ୍ୟରୁ ଜଣେ ମୁଖପାତ୍ର ଥିଲେ ଅନ୍ୟ ଶିଷ୍ୟମାନଙ୍କ ଅପେକ୍ଷା ନୂତନ ନିୟମରେ ପିତଙ୍କ ବିଷୟରେ ଅଧିକ ଉଲ୍ଲେଖ କରାଯାଇଅଛି ସେହିପରି ଶିଷ୍ୟମାନଙ୍କ ମଧ୍ୟରେ ପିତରଙ୍କ ନାମ ସବୁବେଳେ ପ୍ରଥମରେ ଲେଖାଯାଇଅଛି ସେ ବିବାହିତା ଶିଷ୍ୟ ଥିଲେ ତାଙ୍କ ପତ୍ନୀ ମିଶନରୀ ଯାତ୍ରାରେ ତାଙ୍କ ସହିତ ଥିଲେ ସୁନ୍ନତମାନଙ୍କୁ ସୁସମାଚାର କାର୍ଯ୍ୟର ଦାୟିତ୍ୱ ସେ ନେଇଥିଲେ ଖ୍ରୀଷ୍ଟଙ୍କୁ ଗିରଫ କରାଯିବା ପରେ ପିତର ତିନିଥର ଖ୍ରୀଷ୍ଟଙ୍କୁ ଅସ୍ୱୀକାର କରିଥିଲେ ବହୁ ବର୍ଷ ପରେ ନିଜେ ଗିରଫ ହେବା ପରେ ସେ ମୁଣ୍ଡ ତଳକୁ କରି କ୍ରୋଶରେ ଚଢ଼ାଇବାକୁ ଅନୁରୋଧ କରିଥିଲେ ନେରୋଙ୍କ ଶାସନ କାଳରେ ରୋମ ରେ ସେ ଶହୀଦ ହୋଇଥିଲେ ଆସନ୍ତୁ ଆମେ ଦ୍ୱିତୀୟ ନମ୍ବର ଶିଷ୍ୟଙ୍କ ବିଷୟରେ ଜାଣିବା ଦ୍ୱିତୀୟ ନମ୍ବର ଶିଷ୍ୟଟି ହେଲା ଆନ୍ଦ୍ରିୟ ଆନ୍ଧ୍ରିୟ ଜଣେ ଉଚ୍ଚ ଉତ୍ସାହି ପ୍ରଚାରକ ଥିଲେ ଏବଂ ସାହସର ସହିତ ସୁସମାଚାର ବାଣ୍ଟିଥିଲେ ଆଦ୍ୟ ମଣ୍ଡଳୀ ନିମନ୍ତେ ତାହାଙ୍କ ପ୍ରଚୁର ଅବଦାନ ଥିଲା ସେ ଶହୀଦ୍ ହୋଇଥିଲେ ତିନି ନମ୍ବର ଶିଷ୍ୟ ହେଲା ଯାକୁବ ଜାକୁବ ଯହନଙ୍କ ବଡ଼ ଭାଇ ଯୀଶୁଙ୍କର ଘନିଷ୍ଠ ଶିଷ୍ୟମାନଙ୍କ ମଧ୍ୟରୁ ସେ ଜଣେ ସେ ପିତର ଏବଂ ଜହନଙ୍କ ସହିତ ଉପସ୍ଥିତ ରହିବାକୁ ଅନୁମତି ପାଇଲେ ଯେତେବେଳେ ଯୀଶୁ ଜାଇରସଙ୍କ ଝିଅଙ୍କୁ ମୃତ୍ୟୁ ପୁନରୁଦ୍ଧାନ କଲେ ସେ ଓଲି ପର୍ବତରେ ଯୀଶୁଙ୍କ ରୂପାନ୍ତରିତ ସାକ୍ଷୀ ମଧ୍ୟ ଥିଲେ ଏବଂ ସେ ଯୀଶୁଙ୍କ ସହିତ ଗ୍ୟାସମାନେ ବଗିଚାରେ ମଧ୍ୟ ଥିଲେ ଚତୁର୍ଥ ନମ୍ବର ଶିଷ୍ୟଟି ହେଲା ଯହନ ଯହନଙ୍କୁ ଯୀଶୁ ଭଲ ପାଉଥିଲେ ସେ ଯୀଶୁଙ୍କ ଘନିଷ୍ଠ ଶିଷ୍ୟ ଥିଲେ ସେ ନୂତନ ନିୟମର ଏକ ଅଂଶ ସେ ପାଞ୍ଚ ଗୋଟିଏ ନୂତନ ନିୟମରେ ପୁସ୍ତକ ଲେଖିଥିଲେ ଯୌହନଙ୍କ ସୁସମାଚାର ପ୍ରଥମ ଯୌହନ ଦ୍ୱିତୀୟ ଯୌହନ ତୃତୀୟ ଯୌହନ ଏବଂ ପ୍ରକାଶିତ ବାକ୍ୟ ସେ ଅନ୍ୟ ନୂତନ ନିୟମର ଲେଖକଙ୍କ ଅପେକ୍ଷା ପ୍ରେମ ବିଷୟରେ ଅଧିକ ଲେଖିଥିଲେ ଶିଶୁଙ୍କ ନିକଟତରତା ତାଙ୍କୁ ପ୍ରେମ ବିଷୟରେ ବହୁତ କିଛି ଶିଖାଇଥିଲା ପଞ୍ଚନ ପଞ୍ଚମ ନମ୍ବର ଶିଷ୍ୟ ହେଲେ ଫିଲିପ ଫିଲିପ ଜଣେ ଜିହୁଦୀ ଥିଲେ ସେ ସୁସମାଚାର କାର୍ଯ୍ୟ କରିବା ପାଇଁ ବହୁତ ଉତ୍ସାହିତ ଥିଲେ ତାଙ୍କ ପଥର ଫୋପାଡ଼ି ମାରି ଦିଆଯାଇଥିଲା ଛଅ ନମ୍ବର ଶିଷ୍ୟ ହେଲା ନାଥନିଏଲ ନାଥନିଏଲ ବାର୍ଥୋଲୋମି ନାମରେ ମଧ୍ୟ ଜଣାଶୁଣା ସେ ଗାଲିନିର କାହ୍ନାରୁ ଆସିଥିଲେ ଯୀଶୁ ଜାଣିଥିଲେ ଯେ ଆରମ୍ଭରୁ ଈଶ୍ୱରଙ୍କ ପ୍ରତି ତାଙ୍କର ପ୍ରେମ କେତେ ଆନ୍ତରିକତା ଥିଲା ଲୋକଙ୍କ ସେବା କରିବା ସମୟରେ ସେ ସହିଦ ହୋଇଥିଲେ ତାଙ୍କୁ ପିଟି ପିଟି ହତ୍ୟା କରାଯାଇଥିଲା ସପ୍ତମ ନମ୍ବର ଆଉ ଶିଷ୍ୟ ହେଲା ମାଥିଓ ମାଥିଓ ଜଣେ କର ଆଦାୟକାରୀ ଥିଲେ ଯାହା ସମସ୍ତ ଇସ୍ରାଏଲର ସବୁଠାରୁ ଘୃଣିତ କାମ ମାଥିଓ ଇଥିଓପିଆ ଏବଂ ମିସୋରକୁ ସୁସମାଚାର ନେଇଥିଲେ ରାଜା ହିରକାନାସ ତାଙ୍କୁ ବର୍ଷା ଦ୍ଵାରା ହତ୍ୟା କରିଥିଲେ ଆଠ ନମ୍ବର ଶିଷ୍ୟ ହେଲା ଥୋମା ଥୋମାଙ୍କୁ ଦିଦୁମ ବୋଲି ମଧ୍ୟ କୁହନ୍ତି ଯାହାର ଅର୍ଥ ହେଲା ଜାଳା ଯାହା ବାଇବେଲରେ ଉଲ୍ଲେଖ କରାଯାଇ ନାହିଁ ମାଥିଆଙ୍କ ଥୋମାଙ୍କ ବିଷୟରେ ପ୍ରଥମ ତିନି ସୁସମାଚାରରେ ତାଙ୍କ ନାମରେ ଉଲ୍ଲେଖ ବ୍ୟତୀତ ଜହନଙ୍କ ସୁସମାଚାରରେ ପ୍ରଥମ ଉଲ୍ଲେଖ ଯାହା ଜହନ ତାର ଏଗାର ପର୍ବର ଷୋହଳ ପଦରେ ଅଛି লাজার মৃত্যু পরে শিষ্য মানে যীশু বেথনিয়া কু যা মনা করে কারণ ফারোসী মানে তা মারিদে ষড়যন্ত্র করুলে কিন্তু দেখাই থোমাসহস চাল আমি মানে তাহলে সহ মরবা খ্রিস্টর ভক্তি আহ প্রদর্শিত হুয়ে যেত যীশু শিষ্য মানুষ কে যে সে যাই স্থান প্রস্তুত করব ମୁଁ କେଉଁ କଥା କହୁଅଛି ତାହା ତୁମେମାନେ ଜାଣ ସେଇ ବିଷୟରେ ଥୋମା କହିଲେ ପ୍ରଭୁ ଆମ୍ଭେମାନେ ପ୍ରଥବା କିପରି ଜାଣିପାରୁ ସେହିପରି ଆମେ ଆଉ ଜାଣିଛୁ କି ଥୋମା ଭାରତକୁ ଆସି ସୁସମାଚାର ପ୍ରଚାର କାର୍ଯ୍ୟ କରିଥିଲେ ଏବଂ ଭାରତରେ ସେ ଶହୀଦ ହୋଇଥିଲେ ନଅ ନମ୍ବର ଶିଷ୍ୟ ହେଲେ ସାନ ଜାକୁମ ଆଲକ୍ଷିଆଙ୍କ ପୁତ୍ର ଥିଲେ ତାଙ୍କ ମାତାଙ୍କ ନାମ ମରିୟମ ଥିଲା ତାଙ୍କ ଭାଇଙ୍କ ନାମ ଜୋସେଫ୍ ତାଙ୍କ ବିଷୟରେ ପରିବାରର ସ୍ୱଳ୍ପ ତଥ୍ୟ ଆଉ ଧର୍ମଶାସ୍ତ୍ର କୌଣସି ତଥ୍ୟ ନାହିଁ ସେଥିପାଇଁ ସେମାନେ ତାକୁ ସାନ ଯାକୁବ କୁହାଯାଏ ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ବିଷୟଟି ହେଲା ଯୀଶୁଙ୍କର ଦ୍ୱାରା ମନୋନୀତ ବାର ଜଣ ଶିଷ୍ୟମାନଙ୍କ ମଧ୍ୟରୁ ଜଣେଥିଲେ ଦଶ ନମ୍ବର ଶିଷ୍ୟ ହେଲା ସେମିଅନ୍ ଜଣେ ରାଜନେତା ଥିଲେ କାହିଁକି ଯୀଶୁ ତାଙ୍କୁ ମନୋନୀତ କରିଥିଲେ ଯିଏ ରାଜନେତା ସେ ଜଣେ ବିଶ୍ୱସ୍ତ ଆଗ୍ରହବାନ୍ ଉତ୍ସାହିତ ବ୍ୟକ୍ତି ଥିଲେ ସିମିଅନ୍ ସତ୍ୟକୁ ବିଶ୍ୱାସ କରି ଯୀଶୁଙ୍କୁ ନିଜର ଜୀବନରେ ଗ୍ରହଣ କରିଥିଲେ ଏଗାର ନମ୍ବର ଶିଷ୍ୟଟିଏ ହେଲା ଯାକୁବର ପୁତ୍ର ଜିଉଦା ଏବଂ ବାର ନମ୍ବର ଶିଷ୍ୟଟି ହେଲା ଇସ୍କାରିୟତ ଯେଉଁଦା ଯିଏ ଯୀଶୁଙ୍କୁ ଶତ୍ରୁମାନଙ୍କ ହସ୍ତରେ ସମର୍ପଣ କରିଦେଇଥିଲା ଏମାନେ ଆଜିର ଚିନ୍ତାରେ ବାର ଜଣ ଶିଷ୍ୟମାନଙ୍କ ବିଷୟରେ ଆଲୋଚନା କରିଅଛୁ ପ୍ରଭୁ ଆମକୁ ଏଇ ଆଲୋଚନାରେ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ ଧନ୍ୟବାଦ